ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସିଝା ପିଠାର ରେସିପି ନେଇକି ଆସିଛି, ଯାହାକୁ କି ଆମେ ପୁରା ପାରମ୍ପରିକ ଶୈଳୀରେ ବନେଇବା। ଏହି ପିଠାକୁ ଚଉପତି ସିଝା ପିଠା କୁହାଯାଏ। ଚଉପତି ସିଝା ପିଠା ପାଇଁ ମୁଁ ଏଠି 2 ଗ୍ଲାସ୍ ଅରୁଆ ଚାଉଳ ଓ 1 ଗ୍ଲାସ୍ ବିରିକୁ ଭଲ ଭାବରେ ଧୋଇକି 4 ଘଣ୍ଟା ଯାଏଁ ଭିଜେଇ ନେଇଛି। ଏବେ ବିରି ଆଉ ଚାଉଳକୁ ଗୋଟେ ଗ୍ରାଇଣ୍ଡର୍ ଜାର୍ ଦେଇକି ପ୍ରଥମେ ବାଟି ନେଉଛି। ଏବେ ମୁଁ ବିରି ଆଉ ଚାଉଳକୁ ଭଲ ଭାବରେ ବାଟି ନେଇଛି। ଦେଖନ୍ତୁ, ବିରିକୁ ଚିକଣ କରିକି ବାଟି ନେଇଛି ଏବଂ ଚାଉଳର ବ୍ୟାଟର୍କୁ ଅଳ୍ପ ଖଦଡ଼ା ରଖିକି ବାଟି ନେଇଛି। କାହିଁକିନା ସିଝା ପିଠାରେ ଚାଉଳର ବ୍ୟାଟର୍କୁ ଟିକିଏ ଖଦଡ଼ା କରିକି ବାଟି ନେଲେ ପିଠା ଆମର ଭଲ ହୋଇଥାଏ। ଏବେ ବିରିରେ ଟିକିଏ ଫେଣ ଆସିବା ପାଇଁ ମୁଁ ବିରିକୁ 8-10 ମିନିଟ୍ ଯାଏଁ ଏମିତି ଫେଣି ନେଉଛି। ବିରିକୁ ଏବେ ମୁଁ 8-10 ମିନିଟ୍ ଯାଏଁ ଫେଣି ନେଇଛି। ଏବେ ରଖିଥିବା ଚାଉଳର ବ୍ୟାଟର୍କୁ ବିରିରେ ଦେଇକି ଭଲସେ ମିଶାଇ ନେବା। ଏହାକୁ ମିଶାଇ ନେଲା ପରେ ବ୍ୟାଟର୍କୁ 6-7 ଘଣ୍ଟା ଯାଏଁ କଭର୍ କରିକି ରେଷ୍ଟ ପାଇଁ ଛାଡ଼ିଦେବା। 6-7 ଘଣ୍ଟା ପରେ ଦେଖନ୍ତୁ ବ୍ୟାଟର୍ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇକି ମିଶାଇ ନେଉଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ କଡ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ଏବେ ସେଥିରେ 150 ଗ୍ରାମ୍ ଗୁଡ଼କୁ ଦେଇଦେଉଛି। ମୁଁ ଏଠି ପାଣି ଗୁଡ଼କୁ ନେଇଛି। ଆପଣମାନେ ଯଦି ଖଣ୍ଡ ଗୁଡ଼କୁ ନେବେ ତାହେଲେ ସେଥିରେ 1 କିମ୍ବା 2 ଚାମଚ ପାଣିକୁ ଦେଇକି ଗୁଡ଼କୁ ମେଲ୍ଟ କରିନେବେ। ଗୁଡ଼କୁ 1 ମିନିଟ୍ ଭାଜିଲା ପରେ ଗୋଟେ ନଡ଼ିଆକୁ କରିକି ରଖିଥିଲି, ଏବେ ସେ ନଡ଼ିଆର କୋରାକୁ ଏଥିରେ ଦେଇଦେଉଛି। ନଡ଼ିଆକୁ ଦେଇକି ଗୁଡ଼ ସହିତ କିଛି ସମୟ ଭାଜି ନେବା। ନଡ଼ିଆକୁ ଦେଇକି କିଛି ସମୟ ଭାଜିଲା ପରେ ଏବେ କିଛି ଛେନାକୁ ଏଥିରେ ଦେଇଦେଉଛି। ଛେନାକୁ ଦେଇକି ପୁରକୁ ପୁରା ଶୁଖିଲା ହେବା ଯାଏଁ ଭାଜି ନେବା। ଛେନାକୁ ଦେଇକି 1.5-2 ମିନିଟ୍ ଭାଜି ନେଲା ପରେ ଦେଖିପାରୁଥିବେ ପୁର ଭଲ ଭାବେ ଶୁଖିଲା ହୋଇଗଲାଣି। ତ ଏବେ ମୁଁ ଏଥିରେ 4-5 ଗୁଜୁରାତିର ଗୁଣ୍ଡକୁ ଦେଇଦେଉଛି ଏବଂ ଗୁଜୁରାତି ଗୁଣ୍ଡକୁ ଟିକିଏ ମିଶାଇ ନେଲା ପରେ ପୁରକୁ ଓହ୍ଲେଇକି ଥଣ୍ଡା କରିନେଉଛି। ଏହି ପିଠାକୁ ସିଝାଇବା ପାଇଁ ମୁଁ ଏଠି କିଛି ଚଉପତିକୁ ରଖିଛି। ଆପଣଙ୍କ ପାଖରେ ଯଦି ଚଉପତି ନଥିବ, ଶାଳପତ୍ର ଥିବ, ତ ଏହି ପତ୍ରକୁ ଆପଣ ଚଉପତି କେମିତି ବନେଇବେ ତାର ପ୍ରୋସେସ୍ ମଧ୍ୟ ଦେଖିନିଅନ୍ତୁ। ପ୍ରଥମେ 2 ଶାଳପତ୍ରକୁ ନେଇଯିବେ ଏବଂ କିଛି ନଡ଼ିଆ ପିଞ୍ଚ କିମ୍ବା ସରୁ କାଠିକୁ ନେଇଯିବେ। ତ ଶାଳପତ୍ରର ଡେମ୍ଫକୁ ଛିଣ୍ଡେଇ ନେବେ। ତାପରେ ଫାଷ୍ଟ ଶାଳପତ୍ରକୁ ଓଲଟା କରିକି ଏମିତି ରଖିନେବେ। ସେକେଣ୍ଡ ପତ୍ରକୁ ତା ଉପରେ ଏମିତି ରଖିନେବେ। ରଖିନେଇସାରିଲା ପରେ ପତ୍ରର କିଛି ଅଂଶ ଏମିତି ଫୋଲ୍ଡ କରିକି ପତ୍ରର ମଝିରେ ଏମିତି ରଖିନେବେ। ତାପରେ 2 ପତ୍ରର ଏଇ କର୍ଣ୍ଣର୍କୁ ଏମିତି ହାତରେ ଅଳ୍ପ ମୋଡ଼ିକି ପିଞ୍ଚ ସାହାଯ୍ୟରେ ସିଲେଇ କରିନେବେ। ସେ ସେମ୍ ପ୍ରୋସେସ୍ରେ ଏ ପାଖର କଣକୁ ମଧ୍ୟ ଏମିତି ସିଲେଇ କରିନେବା। ସେ ପତ୍ରକୁ ମଧ୍ୟ ଫୋଲ୍ଡ କରିକି ତା ଭିତରେ ରଖିକି ଏହାର କର୍ଣ୍ଣର୍କୁ ମଧ୍ୟ ସିଲେଇ କରିନେବା। ଯଦି ଆପଣଙ୍କ ପାଖରେ ଶାଳପତ୍ର ନାହିଁ, ତ ଆପଣ ଏଇ ପିଠାକୁ ଗିନାରେ ମଧ୍ୟ ସିଝାଇ ପାରିବେ, କିନ୍ତୁ ଗିନାରେ ଅଳ୍ପ ତେଲ ମାରିକି ସେଥିରେ ପିଠାକୁ ସିଝାଇ ନେବେ, ଯାହାଦ୍ୱାରା ପିଠା ସହଜରେ ଗିନାରୁ ବାହାରି ଆସିବ। ସେ ସେମ୍ ପ୍ରୋସେସ୍ରେ ଆମେ 4 ଯାକ କୋଣକୁ ଏମିତି ଅଳ୍ପ ମୋଡ଼ିକି ସିଲେଇ କରିନେଲେ ଏବେ ଦେଖନ୍ତୁ ଚଉପତିଟି କେତେ ସୁନ୍ଦର ଭାବରେ ଆମର ତିଆରି ହୋଇଗଲା। ଏହି ପ୍ରୋସେସ୍ରେ ଆପଣ ମଧ୍ୟ ଶାଳପତ୍ରକୁ ଚଉପତି ସିଲେଇ କରିନେବେ। ଏବେ ଚାଲନ୍ତୁ ପିଠାଗୁଡ଼ିକୁ ସିଝାଇ ନେବା। ପିଠା ସିଝାଇବା ପାଇଁ ମୁଁ ଏଠି ଗୋଟେ ଇଟିଲି ଛାଞ୍ଚରେ 4-5 ଗ୍ଲାସ୍ ପାଣିକୁ ଦେଇକି ପାଣିକୁ ଭଲ ଭାବେ ଗରମ କରିନେଇଛି। ଏବେ ଚଉପତି ଗୁଡ଼ିକରେ ଅଳ୍ପ ଅଳ୍ପ କରିକି ବ୍ୟାଟର୍କୁ ଦେଇଦେବା।
ଅଳ୍ପ ଅଳ୍ପ କରିକି ଏଥିରେ ବ୍ୟାଟର ଦେଇଥିବେ, କାରଣ ଏଥିରେ ଦୁଇଥର ବ୍ୟାଟର ଏବଂ ଦୁଇଥର ପୁର ଦିଆହେବ। ସେହି ହିସାବରେ ଆପଣ ଏଥିରେ ବ୍ୟାଟରକୁ ଦେବେ ଏବଂ ବ୍ୟାଟର ଉପରେ କିଛି ପୁରକୁ ଦେଇଦେବା। ପୁରକୁ ଦେଇକି ପୁଣି ପୁର ଉପରେ ଆଉ କିଛି ବ୍ୟାଟରକୁ ଦେଇଦେବା। ଏବେ ବ୍ୟାଟର ଉପରେ ଆଉ କିଛି ପୁରକୁ ଦେଇଦେବା। ପୁରକୁ ଦେଇସାରିଲା ପରେ ଚଉପତି ଗୁଡ଼ିକୁ କେୟାରଫୁଲି ଇଟିଲି ଛାଞ୍ଚରେ ଦେଇକି ପିଠାକୁ କଭର କରିନେବା ଏବଂ ହାଇ ଫ୍ଲେମ୍ରେ 12-15 ମିନିଟ୍ ଯାଏଁ ପିଠାକୁ ସିଝେଇ ନେବା। ପିଠା ସିଝିବାର 12-15 ମିନିଟ୍ ହୋଇସାରିଛି। ଏବେ କଭର କାଢ଼ିକି ମୁଁ ଚେକ୍ କରି ନେଉଛି ପିଠା ଭଲ ଭାବେ ସିଝିଛି ନା ନାହିଁ। ଗୋଟେ ଚାମଚକୁ ପିଠାରେ ପୁରେଇକି ଚେକ୍ କରି ନେଉଛି। ଆପଣ ଏଠି ଦେଖିପାରୁଥିବେ ଚାମଚରେ କିଛି ନ ଲାଗିକି ଚାମଚ କ୍ଲିନ୍ ଅଛି। ତ ଏବେ ଆମର ପିଠା ଭଲ ଭାବେ ସିଝି ସାରିଛି। ଏବେ ମୁଁ ପିଠା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ମୁଁ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। କିଛି ସମୟ ପରେ ପିଠା ଭଲ ଭାବେ ଥଣ୍ଡା ହୋଇଯାଇଛି। ଦେଖନ୍ତୁ ପିଠା ଥଣ୍ଡା ହେଲା ପରେ କେତେ ସୁନ୍ଦର ଭାବରେ ପତ୍ରରୁ ବାହାରିଗଲା। ଆପଣମାନେ ମଧ୍ୟ ପିଠାକୁ ଭଲ ଭାବେ ଥଣ୍ଡା ହେଲା ପରେ ପତ୍ରରୁ ବାହାର କରିନେବେ। ପିଠା କେତେ ସଫ୍ଟ ହୋଇଛି ମୁଁ ଗୋଟେ ପିଠାକୁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଇଟା କେତେ ସଫ୍ଟ ହୋଇଛି। ଆପଣ ଏ ପିଠାକୁ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋ ସହ କମେଣ୍ଟରେ ସେୟାର କରନ୍ତୁ। ମୋର ଏ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।